ଭୟ ଲୋ ତମେ ମାନକି ଆଉ କଣ ପାଇଁ ମତେ ନିଦରୁ ଉଠେଇ ଦେଲ? ପ୍ରଥମେ ତମେ କହ, ତମେ କିଏ ଆଉ ଏଠିକୁ କଣ ଆସିଛ? ହଇ ଲୋ ମୁଁ ଯେହେଥାନି କାହିଁକି ତମେ ମାନଙ୍କୁ କଣ ପାଇଁ କହିବି? ତମେ କହ, ତମେ ମତେ କଣ ପାଇଁ ନିଦରୁ ଉଠେଇଛ? ହେଲା, ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ଉଠେଇ ଦେଲେ ମୋ ପରିଚୟ। ହ୍ୟାଲୋ ଏ, ତମେମାନଙ୍କର ତମ ଚେହେରାଟି କେବେ ଆଇନାରେ ଦେଖିଛ? ନା ନା ଦେଖିନି। ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରେ ଦେଇପାରିବିନି ମୁଁ ମୋ ପରିଚୟ। ହେଲା, ତମେ ଯଦି ତମ ପରିଚୟ ନ ଦବ ତାହେଲେ ମୋ ସାଙ୍ଗ ତୁମକୁ ଦେଖେଇଦବ। କଣଟା ଦେଖେଇବ? ଆଇନା। ଆଇନା ତାହେଲେ ଆଇନା ତ ମଧ୍ୟ ନେଇକି ଆସିଛ, ଦେଖେଇ ଦଉନ। ତାଙ୍କ ପରିଚୟ ପଚାରିକି ଆସିବ, ଯାଉ ମୁଁ ଶୀଘ୍ର ଯାଉ। ଏପଟେ ଟିକେ ଶୁଣିକି ଯାଉନ। କଣ କହୁଛ ଏ ବୀର? ଆମ ଜିମା କଣ କହିଲେ ଶୁଣି ପାରିଲନି? ମୋ ପରିଚୟ ମାଗିଲେ। ହଁ ତ ଦେଇ ଦଉନ ତମ ପରିଚୟ। ଆଧାରେ ରହିଯିବ ଯଦି ତମ ପରିଚୟ ନ ଦବ କଣ ଏଇଠୁ ଇଞ୍ଚେ ବି ଖୋଜିବାକୁ ଦବନି। ସତରେ ଦେଖିବା କଣ କରିପାରୁଛ? ଦେଖିବା ଆଜି ନାଇଁ କାଲି ନାଇଁ ତମ ପାଇଁ ଆଜି କେତେ କଥା ଶୁଣି ସାରିଲେଣି ମା। ଦେଖିଲ ଦେଖିଲ ଆମକୁ ଏ ଯୁବକ କେତେ କଥା କହିକି ଗଲେ। ଆଲେ ପରିଚୟ ଯଦି ମାଗିବାର ଥିଲା ଆମକୁ ସାଙ୍ଗରେ ନେଇକି ଆସିଲ କଣ ପାଇଁ? ଏ କଥା ତମେ ସତ କହିଛ ଏ ସାଙ୍ଗ? ମୁଁ ଯଦି ଏକୁଟା ତାଙ୍କ ପରିଚୟ ପଚାରି ଦେଖେ ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି। ଆରେ ସେଇ କଥା ମୁଁ କେତେବେଳେ ବୁଝାଉଛି ମା, ଜମା ବୁଝିପାରୁନ। ହେଲେ ଗୋଟିଏ କାମ କର ତୁମେ। କ'ଣ? ଏ ସାଙ୍ଗମାନେ ତୁମେମାନେ ଯାଇକି ସେ ବରଗର ମୋର ଅପେକ୍ଷା କରିଥାଅ, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି। ହେଲେ ବୋଲ, ତୁମକୁ ଏକା ନିରୁଳାରେ ଛାଡ଼ିକି ଯିବା ପାଇଁ ଭାରି ଡର ହେଉଛି। ଏ ନାଇଁ, ମୁଁ ସେମିତି କିଛି କିଛି ହେବନି ତ। ନା ନା ସତରେ ନା? ହେଲେ ବୋଲ, ଯିବା ପୂର୍ବରୁ ମୁଁ କିଛି କହିବି ବୋଲି ଭାବୁଛି। କ'ଣ କହିବାକୁ ଚାହୁଁଛ ଯେ? ମୋ ପାଖକୁ ଟିକେ ଆସିକି ଦେଖ। ଆଲେ କ'ଣ ହେଲ? ମନ ଦେଇକି ଶୁଣ। ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇଲ? କେମିତି କଣ ହେଇଗଲା ଯେ ମୋ ସାଙ୍ଗମାନଙ୍କ ବିଷୟରେ ସବୁ କହି ଯାଉଛ?
এমিতি জনে অজনা পুরুষকু কিয়ে ঠেলি দৌছি তো কিয়ে ঠেলি দৌছি যে তোমা পর সুন্দর যুবক আমি কেবে দেখি নতিলু আচ্ছা সেতিপাই তো মো সাঙ্গ মানে কে তো বকে মতি ঠেলি দৌছি সেতিপাই তো এমিতি সমস্ত বায়াড়ি গহলিয়া হচ হাউ হেলা হেলে যেতবে তো নিদর উঠাই সারানি এথরে এটা কু কোন আলো এ তোমে কি আ তোমে ঠিক কোন করছ মানে সম্পূর্ণ পরিচয়টা কর অপরিচিত মানুষকে নিজ পরিচয় দেবাটা উচিত আউ অপরিচিত মানুষকে শোইথিবা অবস্থায় নিদর উঠাইবা এইটা মধ্যে নিশ্চয় তোমাকে তোমার সেই বাবা শিখাইবে নাই যে পরে আলো তোম পরিচয়টা দিয়ে দেবে মো তোমার কোনসি প্রকার ক্ষতি করবি না হেলা মো যদি আঙ্কু মো পরিচয় দেইতে তাহলে মো মন হয় যে ভাবনাটা সত্য হচ্ছে সেই ভাবনাটা সত্য মধ্যে হয়ে পারে আলো এ কোন হলা বা পরিচয়টা দব না নাই এ কোন গোটে সুন্দর যা ফুল লোক যদি আচ্ছা ফুল আপনার ড্রেসে তা পরিচয় পাচারে হ্যাঁ তাহলে সে ফুল বেচারিটা কোন কহিব কোন কহিব নিশ্চয় সে ফুলটা লাজেই যাই ঝাউলি পড়িব লাজেই যাব না হ্যাঁ তা মো মাথা সে ফুল পর লাজেই যাচ্ছি মো হাই রে হেলে এটা তো মো জমার বুঝি পারলি নি কোন আলো এ এটি ফুল কিয়ে আও ভাবর কিয়ে এতি কি বিচার পার না নাই তো এ কোন সে ভ্রমটা হচ্ছা তমে ও সে লাজকলি ফুলটা হচ্ছে মো নাই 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 হাই লে তবে কোনসি প্রকার ফুল নুহ কিংবা মো কোনো প্রকার ভবন বুঝি পারিল সিধা সড়ক ভাবে নিজ পরিচয়টা দিও নচেৎ মধ্যে চালি যাচ্ছি না না যাওনি আচ্ছা কহিদেবে মো পরিচয় সত্যি তাহলে শুন যুবক মো পরিচয় কহি যা ও ফুলক ব্রহ্মরাজ মাগ পরিচয়
ଆଉ ତାପରେ ତାପରେ କଣ ହେଲା ମ କଣ ପାଇଁ ଏମିତି ଅନ୍ୟମନସ୍କ ଯାଉଛ? ତାପରେ କଣ, ପ୍ରଥମେ ମୋ ସାଙ୍ଗମାନେ ତମକୁ ସେଇଠି ଦେଖିଦେଲେ, ଆଉ ସେ ଶୟନ କରିଥିବା ସମୟରେ ନିଦରୁ ଉଠେଇଦେଲେ ଉଠେଇଦେଲେ ଆଚ୍ଛା, ତାହେଲେ ତମେ ହଉଛ ଜଣେ ସବର ଜାତିର ଝିଅ, ଆଉ ତମ ନାଁଟା ହେଉଛି ମାନେ ମୋ ନାଁଟା ହେଉଛି ରାକ୍ଷୀ। ଆଚ୍ଛା, ହେଲେ ସତ କଥାଟେ କହିବି ରାକ୍ଷୀ, କହୁନ ସତ କହିବା ଗଲା, ତମେ ଜଣେ ସବର କୁଳ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ନାହିଁ। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ଶୁଣ, ଆଜି ତମ ମୋ ପରିଚୟଟା ଦେଇପାରିବି, କାରଣ ମୋର ଗନ୍ତବ୍ୟ ପଥ ଚଳର, ମୋତେ ବହୁତ ଦୂର ଯିବାର ଅଛି, ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲିଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି। ହେଲା, କିଛି ସମୟ ଏଠି ରହିଯାଉ, ଆହୁରି କି ସମୟ ରହିବି, ମୁଁ କଣ୍ଟବ କରିବି, କାହିଁକି ନା ତମକୁ ନା ଗୋଟେ ଜରୁରୀ କଥାଟେ କହିବାର ଥିଲା। ମୁଁ କହିଲ, ତମେ ପୁଣି ମତେ ଗୋଟେ ଜରୁରୀ କଥାଟେ କହିବ? ଆଲୋ, ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକା ଥରକୁ କହିଯିବ। ହଉ ହେଲା, ତମକୁ କେଇଟା ସମୟ ଦେବି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା କହିଦେବି, ନଚେତ ମୁଁ ଏଠୁ ଚାଲିଯିବି। ତ ରାକ୍ଷୀ, ନା ନା ଯାଉନି ଯେ। ଆଚ୍ଛା, କହିବାର କହିଦେବି, ତାହେଲେ ଶୀଘ୍ର କୁହ, କିନ୍ତୁ ମୋ କଥା ଶୁଣିବ ତମେ ରାଗିବନି ତ? ଆଲୋ, ଏ ମୁଁ ପୁଣି କଣଟା ପାଇଁ ରାଗିବି, ଜମା ରାଗିବିନି। ହେଲା, କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କୁହ। ମୁଁ ଝିଅ ପିଲାଟେ ପ୍ରଥମେ ଆଙ୍କୁ କେମିତି କହିଦେବି, ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା? ଆଲୋ, ଏ କଣଟା କହିବ ପରା, ଶୀଘ୍ର କହିଦେଉନ। ସତ କୁହ, ତମେ ମୋ କଥା ଶୁଣିକି ରାଗିବନି? ଆରେ କହିଲି ପରା, ଜମା ରାଗିବି। ତାହେଲେ କହିଦେବି, ସତ କଥା ମୁଁ ନା ତମେ ପୁଣି ମତେ? ଆଲୋ, ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା, ଏତିକିରେ ଶେଷ ମ ଆହୁରି ପୁଣି ଅଛି ଯେ। ତାହେଲେ ଶୀଘ୍ର କୁହ, ସତରେ ରାଗିବନି? ଆରେ କହିବି ପରା, ଜମା ରାଗିବିନି। ତାହେଲେ କହିଦେବି, ସତ କଥାରେ କହିବା ବୋଲି ନା। ଆଚ୍ଛା, ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି। କହିଲ କଣ କହିଲ, ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ? ଆଲୋ, ଏ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ଉପରେ ଝମଙ୍କ ସେଇ ଭାରା ପ୍ରେମକୁ। ହେଲା, ମୋ ପ୍ରେମ ତମେ ଭାରା ପ୍ରେମ କହୁଛ? ଆଉ ନୁହେଁ ତ କଣ, ନାଇଁ ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇସାରିଛି। ଆଚ୍ଛା, ହେଲେ ଶୁଣ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କରି ମଧ୍ୟ ତମର ମିଛ ପ୍ରେମ ଜାଲରେ ମୋତେ ଫସାଇ ପାରିବେନି। ବୁଝି, ମୋ ପ୍ରେମ ମିଛ ପ୍ରେମ ନୁହଁ, ଇଏ କହିଲା ମିଛ ନୁହଁ, ମୋ ମନ କହୁଛି। କହିଲେ ଦୟାକରି ତମେ ଏଠି ଚାଲିଯାଅ, ନଚେତ କିଛି ଭଲ ହବନି। ଯିବନି, ଜମାର ଯିବନି, ଜମାରେ ଯିବିନି, କେମିତି ଯିବନି, ମୁଁ ମତେ ଦେଖିନେବି। ଦେଖୁନ, ଆଲୋ, ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ, ପ୍ରେମ କରିବାକୁ ତତେ ଲୋଗଦି ମନ ନାହିଁ ଜମା, ପ୍ରେମ କରିବାକୁ ତତେ ଲୋଗଦି ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ ପାଖକୁ ଆସେ ନା, ପଠେଇବା ପାଇଁ ମସଲା ତୁ ପୁରୀ କରୁଛୁ ତତେ ବାହାନା।
প্রেমর ডোরি রে বান্ধি পারি বুঝি দেখলে লাগুছি ঘৃণা চালি যা এটু চালি যা এটু চালি যা ভাল পাইবা কু তোকে গদি চন্দ্রকান্ত
ତମ ଥଟ କହିଲି ତମ ମୁଣ୍ଡ କଣ ମୋ କଥାରେ ପଶିଲାନି ଆରେ କହିଲି ପରା ମୋ ନାମ ଶୁଣ ବୋଲି ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ ବୁଝିଲ ଆଉ ଏଇଟା ଲେଖିକି ରଖ ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅଶାଳୀ ପରି କଣ ଦେଖେଇବ କଣ ଦେଖିବି କହିବି ଦେଖଉନ ଦେଖେଇଦେବି ଦେଖେଇଦଉନ ନାଇଁ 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 ଆଜି ଦେଖେଇବିନି ଆଉ କେବେ ଦେଖେଇବି ହେଲା ନାଇଁ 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 ଆଜି ଦେଖେଇଦଉନ ନାଇଁ ମ ଆଜି ଦେଖେଇ ପାରିବିନି ହେଲା ଯା ଦେଖେଇଦ କେତେ ଥର କହିବେ ନାଇଁ ନାଇଁ କେତେ ଥର କହିବି ମୋ ନାମ ଶୁଣ ବୋଲି ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ ବୁଝିଲ ଝିଅଟା ଏ ପଟକୁ ଦେଇଦେବି ଏକା ଥର ଘୁଷାଇ ଦେଇଯିବ
ভাল হব, এথর তুমি সঠিক রাস্তাটা ধরিছ। হইল এ রাখি, আরে তুমি বিষ খাই মলে কেতে শরীরে কেতে মোর কোনটা যাচ্ছে, মোর কোনসি প্রকার ক্ষতি বলে বুঝিপারিল? গোটে ছুয়া বেড়ে মরিছে বাবা কৌছি, আর তুমি তাকে অটকু নাও কাইকি? কোন পায়ে আটকেবি? নাই নাই, কোন পায়ে আটকেবি? যাও না বরং তুমি মরিগলে মু বহুত খুশি হবি, বুঝিপারিল? এম্মা মু মরিগলে তুমি খুশি হবা বহুত। এ প্রকৃত তুমি মনুষ্য নাও কোন মু? কে মু? আইল রাখি, মু মনুষ্য নু হম, মতো কেবল মনুষ্য করে দেখা যায়। তাহলে কোন তুমি? প্রকৃতরে প্রকৃতরে মু হচ্ছি গটিয়ে। তোমার মু জানিগলি, জানিগ যে তুমি জনক গোটে কোন তমনে তমনে তুমি হচ্ছ গোটিয়ে বলদ। মো বাল ভাল কিছু নুহ বা, তুমি পুরা কহিল তুমি হচ্ছ গোটে বলদ, সেইটা কহু কহু কহিদেলি। তুমি হচ্ছ গোটে বলদ কহিলি, পুরা বলদ নুহ, তুমি হচ্ছ গোটে বলদ। জামা সেমিতি কহিল এ বলদ, এ বলদ চুপ কর কইছি, এ বলদ আও, এ বলদ ভাই রে। মু ক তোমাকে গাই কহুছি, মতে বলদ কহুছ যে? মতে গাই কহু না, তুমি গোটে বলদ সন্ড হলে মু গোটে গাই হলে কোন ভাল হবনি? দেখ রে বাপ, দেখ কেমিতি নির্লজ্জ ছ, নিজকে গোটিয়ে গাই আউ মতে গোটিয়ে বলদ ষণ্ঢ কহুছি। আস সিংহ লড়ে করি, সিংহ লড়িবা। এ কোন মো সাথে তুমি সিংহ লড়ে করি পারিবুনি? হেলে আগ গোটি কে ভাবু না, তুমি গোটিয়ে বলদ ষণ্ঢ হলে মু গোটিয়ে গাই হলে কেতে ভাল হব না? কাইকি ভাল হব? কাইকি মানে আমার কেতে সুন্দর সুন্দর বাছুরী গুড়াক হবে না? আলো তোমাকে লাজ লাগুনি কথাটা কয়ে তো দূর ভাবি সারল? আলো এ রাখি, দরকার নাই, দরকার নাই তোমার পরে ডাহাড়া গাই, আর তোমার সে জন্ম নথিবা বাছুরী গুড়াক হল কহিল তোমাকে দরকার নাই জমার নু, তোমার কোন পছরে পছরে তোম বাছুরী গুড়াক বুলাই পারিব নাই রে বাপ, সে কামটা মো দ্বারা হই পারিব হই পারিব নি? সেতিপাই সেতিপাই তো কইছে মনিষ জন্ম বাড় কহছ তুমি মো দেবতা মো পূজারি, তোমার পাদ তলে মো যে বন্দনি, পরিবেশ নিয়ে যেতে ভাই মিলন।
ସିଧା ଉପରକୁ ଚଢି ଯାଉଛ, ଏମିତି କରିବିନି। ଏବେ ଯେ ମୋ ଜୀବନଟା ଚାଲି ଯାଇଥାନ୍ତା। ଆରେ ଗୋଟିଏ ଛୁଆ ପିଲା ପୁଅ ପିଲାଙ୍କ ଉପରେ ଚଢିଗଲେ କଣ ମରିଯାନ୍ତି? ହଁ, କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଲି, ମରିଯିବା କଥା କହୁଛ? ମୁଁ ଗୋଟିଏ ଝିଅ ପିଲାଟିଏ ତୁମକୁ ବାଧ୍ୟ କରୁଛି, ତମେ କାହିଁକି ବୁଝିପାରୁନ? ହ୍ୟାଲୋ ଏ ରାକ୍ଷୀ, ଆରେ ବାଧ୍ୟତାରେ କଣ କେବେ ପ୍ରେମ ହୁଏ? ଦେଖ ଦୟାକରି ତମେ ଏଠୁ ଚାଲିଯାଅ। ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ କଦାପି ଭଲ ପାଇ ପାରିବିନି, ମାନେ ପାରିବିନି। ହେଲେ ଶସ୍ତରେ ମୋତେ ଭଲ ପାଉନି? ଜମାରୁ ନୁହ। ଏତିକି ମଧ୍ୟ ଭଲ ପାଉନି? ଏତିକି ମଧ୍ୟ ନୁହ। ହେଲା କଣ ବା କରିବି, ଏତେ ବାଧ୍ୟ କଲା ପରେ ମଧ୍ୟ ତୁମେ ମୋ ମନ କଥାକୁ ବୁଝି ପାରିଲନି। ଆଚ୍ଛା, ତାହେଲେ ଏଇଠି ରହିକି ବା କଣ ଲାଭ? କିଛି ଲାଭ ନାହିଁ, ଚାଲିଯିବି। ନିଶ୍ଚୟ ଚାଲିଯିବି, କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ। ହେଲା ଆଲୋ ଆଲୋ ଏ କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି? ହଁ, କଣ ପାଇଁ ପସ୍ତେଇବି? କଣ ପାଇଁ ମାନେ? ହଁ, ମୋ ପରି ଜଗଣ ତମେ କୋଉଠୁ ପାଇବ? ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ପାଇଲ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅ ମାନେ ନା ମୋ ପଛରେ ମ ହଜାରେ ହଜାର ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରୁଛ? ତମ ଜଣକ ପାଇଁ ହଜାରେ ଝିଅ, ଜଣକ ପାଇଁ ହଜାରେ, ତମ ଜଣକ ପାଇଁ ଯଦି ହଜାରେ ଝିଅ, ଆଚ୍ଛା ତାହେଲେ ଯେତେ ପୁଅ ମାନେ ଅଛନ୍ତି ହଁ ସେମାନେ କଣ କିଣିବ? ତମକୁ ଅନ୍ୟ ପୁଅମାନଙ୍କ କଥାରେ ମୁଣ୍ଡ ପୁରିବା ପାଇଁ କହିଲା। ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବି। ହେଲା ସେଇଠୁ କଣ ତା ହେଇଗଲା? ମୁଁ ପରେ ତାଙ୍କୁ କଥା ଦେଇଥିଲି। ଆରେ କଣ କଥା ଦେଇଥିଲ? ସେଇଟା ପୁଣି କହିବି। ମୁଁ ତାଙ୍କୁ କଥା ଦେଇଥିଲି ଯେ କଣ ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବ ପାଇଁ, କିନ୍ତୁ ଏତେ ସମୟ ବିତି ଗଲା ମୁଁ ତାଙ୍କ ପାଖକୁ ଯାଇନି। ଯାଇନ ହେଲେ ମୋ ଧନଟା, ମୋ ସୁନାଟା, ଆଚ୍ଛା ମୋ ଗେଲୁଟା, ହଁ ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଳେ ଆଚ୍ଛା ଅପେକ୍ଷା କରି କୁମ୍ଭୀର କାନ୍ଧଟା କହିଲ ଏ ରାକ୍ଷୀ, ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି? ତମକୁ ବିଶ୍ୱାସ ଲାଗୁନୁ? ନ ଲାଗୁ, କଣ ଯାଉଛି? ଆଚ୍ଛା କିଛି ଯାଉନି,
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି, ମାନେ ଜମାରୁ ଭୟ କରିବିନି, ଭୟ କରିବନି, ତାହେଲେ କଣ କରିବ? ତାଙ୍କ ପାଖକୁ ଯିବି। ତମେ ତା ପାଖକୁ ଯିବ? ଆଚ୍ଛା, ଆଉ ତାପରେ କଣ କରିବ? ତାପରେ ହାତରେ ହାତ ରଖିବି। ଆରେ ବାପରେ, ହାତରେ ହାତ କୁଣି ରଖିବ? ଆଉ ତାପରେ କଣ କରିବ? ହଁ ତାପରେ, ତାପରେ କଣ? ଛାତିରେ ଛାତି ମିଶେଇବି। କହିଲା କଣ ନା, ଛାତିରେ ପୁଣି ଛାତିକୁ ମିଶେଇବ। ଆଉ ତାପରେ କଣ କରିବ? ତାପରେ ଆଉ କଣ କରିବି? ଏ କଥା କହିଲ ତମକୁ ଜଣା ନାହିଁ। ହ୍ୟାଲୋ, ଜାଣିନି ବୋଲି ତ ପଚାରୁଛି, ଶୀଘ୍ର କୁହ। ମ ଧୈର୍ଯ୍ୟ ଧରି ହଉନି, ଧୈର୍ଯ୍ୟ ଧରି ହଉନି। ହଁ ସତରେ? ହଁ। ତାପରେ ନା? ହଁ। ତାପରେ ନା? ହଁ। ତାପରେ ନା? ଆରେ ଶୀଘ୍ର କୁହ ମ। ତାପରେ ଓଠରେ ଓଠ ମିଶେଇବି। କଣ କହିଲ? ଓଠରେ ଓଠ ମିଶେଇବି, ସେଇଟା ପୁଣି ମୁଁ ଥାଉ। ହ୍ୟାଲୋ ରାକ୍ଷୀ, କାହିଁକି ମୋତେ ମାରିଲା? ଆଉ କୋଉ ଅଧିକାର ମୋତେ ମାରିଦେଲ? କାହିଁକି ମାରିଲି? ଆଉ କୋଉ ଅଧିକାର ମାରିଲି କହିବି? କାହିଁକି? ଭଲ ପାଇବା ଅଧିକାର, ପ୍ରେମ କରିବା ଅଧିକାର, ମାନେ ମୁଁ ନା ତମେ ତମକୁ ମତେ ହେ ରାଖି। ଭଲ ପାଉଛି କଣ ହେଲା? ତମେ ମୋତେ ଭଲ ପା? କେବେଠୁ ଭଲ ପା? ସେଇ ପ୍ରଥମ ଦେଖାରୁ। ସେଇ ପ୍ରଥମ ଦେଖାରୁ ତମେ ମୋତେ ଭଲ ପା? ଭଲ ରାଖି, କଣ ହେଲା? ହଁ ହଁ, ମୁଁ ଜାଣିସାରିଥିଲି ତମେ ମୋତେ ଭଲ ପା ବୋଲି। ଆଚ୍ଛା, ସେଥିପାଇଁ ତ ସେଇ ଚାଲି ଯିବା ବାଟରୁ ପୁଣି ଥରେ ତମ ପାଖକୁ ଫେରି ଆସିଲି ମୁଁ। ସତରେ? ଏ ରାଖି, ଆର ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି, ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରି ନେବା ପାଇଁ ମୁଁ ଭାବି ସାରିଛି। ତମକୁ ମୁଁ ମତେ ସେଇ ପ୍ରଥମ ଦେଖା ହଁ ଭଲ ପାଇ ସାରିଛି। ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ, ଏ ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ, ଏମିତି ରଖିବ ଜୀବନ ସଦା, ତୁମ ଛାଇ ମୋତେ ଛୁଟିବ।
তারারে লিখে love you, love you, I